ବଲାଙ୍ଗୀର ଜିଲ୍ଲା ସଇଁନ୍ତଳ ସହରର ରାମ ମନ୍ଦିର ଠାରେ ମାରୱାଡ଼ି ମହିଳା ସମିତି ତରଫରୁ ଗତ 2 ଦିନ ଧରି ସାମୂହିକ ଏକାଦଶୀ ଉଦ୍ଯାପନ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା ଆୟୋଜିତ ହୋଇଥିଲା। ଭଗବାନ ଶୋଭାଯାତ୍ରା ନିକଲା, ବରାତ ନିକଲା, ଯେ ବହୁତ ଧୁମଧାମ ସେ ରଥ କେ ସାଥ ନିକଲା। ଆର ଆଜି ରାତ ଭର ହୋମ ହୁଆ, ଆଜି ବ୍ରାହ୍ମଣ ସବ ଭୋଜନ କରେଗେ। ହମ ଲୋକ ବହୁତ ଖୁଶ ହୈ, ହମ ଲୋକ ଇତନା ବଢ଼ିଆ କାର୍ଯ୍ୟକ୍ରମ କରେ। ଔର ହମ ଲୋକ ଯେ ବହୁତ ଦିନ ସେ ମନ ମେ ଥା କି ହମ ଲୋକ ଏକ ସାମୂହିକ ଗ୍ୟାରେ ସୁଧୁ କରେ ବୋଲକେ, ତୋ ଯୋ ଭଗବାନ କା ଅସୀମ କୃପା ସେ ଆର ବଡ଼େ ଲୋକ କା ଆଶୀର୍ବାଦ ସେ ଓ ଆଜ ସମ୍ପନ୍ନ ହୋଇ ସକା ହୈ। ଆଜ ହମ ଲୋକ ବହୁତ ଖୁଶ ହୈ ସବକୋ ଇ ସମିତି ବାଲେ ଔର ହମାରେ ସାଥ ଯୁବା ମଞ୍ଚ ବାଲେ ଔର ମାରୱାଡ଼ି ସମ୍ମେଳନ ବାଲେ ଏ ଲୋନ ବି ହମକୁ ସହାୟତା। ରାମ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଲାନ୍ଥା ନଦୀଠାରେ ପହଞ୍ଚିଥିଲେ। ସେଠାରେ ପଣ୍ଡିତ କିରଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ମାନସ ମିଶ୍ର ଓ ସୁରେନ୍ଦ୍ର ମିଶ୍ର ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଏହାପରେ ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିରଠାରୁ ଭଗବାନ ବିଷ୍ଣୁଙ୍କ ସହ ସାଲେଗ୍ରାମ ଶିଲା ଓ ଗୁରୁ ଉଦୟନାଥ ମିଶ୍ର ସୁସଜ୍ଜିତ ରଥ ଦ୍ୱାରା ଶୋଭାଯାତ୍ରାରେ ରାମ ମନ୍ଦିରକୁ ପହଞ୍ଚିଥିଲେ। ଗୋପାଳ ଭାବ ଆମର କର୍ତ୍ତା ଭାବେ ଗୋପାଳ ଅଗ୍ରୱାଲ ଆର୍ ତାଙ୍କର ସ୍ତ୍ରୀ ବସିଥିଲେ ଖୁସବୁ ଅଗ୍ରୱାଲ, ବାକି ତାଙ୍କର ଯୋଡ଼ି 11 ଯୋଡ଼ି 26 ଲୋକ ବସିଥିଲେ। ଏହି ପୂଜାରେ 11 ଜଣ ସପତ୍ନୀଙ୍କ ସହ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏଥିରେ ହୋମଯଜ୍ଞ ଓ ଏକାଦଶୀ ଗୀତା ପାଠ କରାଯାଇଥିଲା। ମହିଳା ସମିତି ତରଫରୁ ଏକାଦଶୀ ସାମୂହିକ ପୂଜା ଯଜ୍ଞ କାର୍ଯ୍ୟକ୍ରମଟା ହେଇଥିଲା, ସେଠି କଳସଯାତ୍ରା ହେଇଥିଲା, ଆଉ ବହୁତ ଭଲ ଥିଲା। ରେଲି ଫେଲି ବାହାରି କରି ପୂଜାଟା ଭଲ ଥିଲା। ଏହି ପୂଜାରେ ମହିଳା ସମିତିର ରାଜ୍ୟ ସଂଯୋଜକ ତଥା ନେତ୍ରଦାନ ପ୍ରମୁଖ ମଣି ଅଗ୍ରୱାଲ, କମିଟିର ସଭାନେତ୍ରୀ ମଧୁ ଅଗ୍ରୱାଲ, ସମ୍ପାଦିକା ଖୁସବୁ ଅଗ୍ରୱାଲ, କୋଷାଧ୍ୟକ୍ଷ ମୀନା ଅଗ୍ରୱାଲ, ସଙ୍ଗୀତା ଅଗ୍ରୱାଲ, ମୀନା ଜୈନଙ୍କ ସମେତ କମିଟି ସଦସ୍ୟ ତଥା ମାରୱାଡ଼ି ସମ୍ମିଳନୀ ଯୁବମଞ୍ଚର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।